ଦେଇଛ, ଚାରିଆଡ଼େ କଳାକନା ବୁଲେଇ ଦେଇଛ। ସମସ୍ତିକି ତ କହିଛ ମୋର ଗ୍ରୁପ ଅଛି, ମୁଁ ଦେବି। ଆଉ 10,000, 20,000, 25,000 ହେଇକିରି ଆଜି 3 ଲକ୍ଷ, 4 ଲକ୍ଷ ଟଙ୍କା ଲୋନ୍। ମୁଁ ବୁଝିପାରୁନି, ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସହଯୋଗ କରିବା ପାଇଁ ଏତେ ପ୍ରକାର ହାତ ବଢ଼େଇଲା, ତା ଦେହରେ ପୁରୁଷମାନେ କେମିତି ଯନ୍ତ୍ରଣା ପାଉଛନ୍ତି, ତମେ କେତେ କଷ୍ଟ ପାଉଛ। ଆମ ପାଇଁ ଗୋଟେ ଗ୍ରୁପ ହବା କଥା। କଣ ଗ୍ରୁପ ହବ? କଣ ଗ୍ରୁପ ହବ? ଯେମିତି ମହିଳା କମିଶନ, ସେମିତି ଗୋଟେ ପୁରୁଷ କମିଶନ ରହିବା କଥା। ଭାରି ଚଢି ଯାଉଛ। ମୋରି ପଇସାରେ ଚଳୁଛ, ମୋରି ପଇସାରେ ଖାଉଛ। ତମେ ଭାରି ରୋଜଗାରିଆ ଲୋକଟା ତ। ତମେ ରୋଜଗାର କରୁନଥିଲ? କୋଢିଆ, ଜଗନିଖିଆ, ଝାଡ଼ାଖିଆ କୋଢିଆ, ଖାଇକି ଗଲେ ଘଟି ବସିବ। ମହିଳାମାନେ ଏଇ ଗ୍ରୁପ କରିକି ସ୍ୱାମୀମାନଙ୍କୁ ଯେ କେତେ ଯନ୍ତ୍ରଣା ଦଉଛନ୍ତି, ଯାହା ସ୍ତ୍ରୀ ଏ ଗ୍ରୁପରେ ଅଛି ତା ସ୍ୱାମୀ ହିଁ ସେ କଥା ଜାଣେ। ଥାଉ, ଆଉ ସେମିତି ତମେ କାନ୍ଦନି। ଫିକିରି ଚାଲି ଯାଉଛି, ଛାତି ଫାଟି ଯାଉଛି। ହେ ନବୀନ, ଏ ଦଳ ବନ୍ଦ କରିଦେ, ପୁରୁଷମାନଙ୍କୁ ଟିକେ ସ୍ୱାଧୀନତା ଦିଅ। ହେ ମୁଖ୍ୟମନ୍ତ୍ରୀ, ଆମ ପାଇଁ ଗୋଟେ କମିଶନ। ଆଉ ଆଉ ମୁଖ୍ୟମନ୍ତ୍ରୀ କି ତମେ ହାତ ଯୋଡ଼ିକି ଆଉ ଏମିତି ପ୍ରାର୍ଥନା କଲେ କେହି ଶୁଣିବେନି। କାହିଁକି ଶୁଣିବେନି? କଣ ପାଇଁ? ଶୁଣିବାକୁ ବାଧ୍ୟ। ଆଜି ନହେଲେ କାଲି ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ବୁଝିବେ ଯେ ମହିଳା ମାନଙ୍କ ଭଳି ପୁରୁଷ ମାନଙ୍କର ବି ଗୋଟେ କମିଶନ ଦରକାର। ଯେତେବେଳେ ମହିଳାମାନେ ନିର୍ଯାତିତ ହଉଥିଲେ, ହାତେ ଓଢ଼ଣା ତଳେ ରହୁଥିଲେ, ଏରୁଣ୍ଡି ବନ୍ଧରୁ ପଦାକୁ ବାହାରୁ ନଥିଲେ। ଆଜି ପଦାକୁ ବାହାରିଲ ବୋଲି କେମିତି? ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ମହିଳାମାନଙ୍କର କେମିତି ଉନ୍ନତି ହେବ। ଇଏ ଭାରତ ହେଲା ନାରୀ ପ୍ରଧାନ ଦେଶ। ତମେ ଅଣ୍ଡିରା କିଛି କରିପାରିବନି। ନା ଧରିତ୍ରୀ, ନା। ଠାକୁର ଯେମିତି ମରିଥିଲା, ସେମିତି ମରିବ। ନାଇଁ ଲୋ ଧରିତ୍ରୀ, ତୁ କେଡ଼େ ସୁନ୍ଦରୀ ଥିଲୁ, କେତେ ବଢିଆ କଥା କହୁଥିଲୁ। ଅଭାବରେ ହେଲେ ବି ଆମ ପରିବାର ଭଲରେ ଚଳୁଥିଲା। ପାଟି କରନା, ଏଇ କୁନି ଆସିଗଲା। ଏଇ ତମେ କୁନି ସାଙ୍ଗେ ଟିକେ ଗପୁଥାଅ, ମୁଁ ଖାଲି ଟିକେ ଏଇଠୁ ଆଉଛି। କୁନିଲୋ, କୁନିଲୋ, ମୁଁ ସତ କହୁଛି। ଆସ କୁନି, ଘରକୁ ଆସ। ଆଉ କେମିତି ଅଛ? ହଁ ଭାଇନା, ଭଲ ଅଛି ଆଉ। ହଉ, ଭାଉଜ ତ ମତେ ବେଳେ ବେଳେ ବହୁତ ଟର୍ଚର କରୁଛି। ଆଉ ତମ ସ୍ୱାମୀ କେମିତି ଅଛି? ନାଇଁ, ଏ 2 ଦିନ ହବ ଡିଭୋର୍ସ ହେଇଛି। କାଇଁ ମା ଡିଭୋର୍ସ ଦେଲୁ? ମୁଁ କେତେ କଷ୍ଟରେ ଚାପି ଚୁପି ହେଇକି ରହିଛି। 10 ଥର ସେ କେସ୍ ଉଠିଲାଣି, ମୁଁ ତାକୁ ଦବି ଯାଉଛି। ଲୋକଙ୍କ ଆଗରେ ବଦନାମି ହବୁ ନା। ଗ୍ରୁପ କେମିତି ଚାଲିଛି? ଗ୍ରୁପ କଥା କଣ କହିବି କହିଲେ? ଆପଣଙ୍କ ସ୍ତ୍ରୀ ମୋଠୁ 10,000 ଟଙ୍କା ନେଇଛି। ତମଠୁ ବି କଳାକନା ବୁଲେଇ ଦେଇଛି। ସେ କାହାକୁ ଛାଡ଼ିନି। ହେଇ, ମୋ ପିଇସା ଘର, ମାଉସୀ ଘର, ନାନୀ ଘର, ଅପା ଘର, ବଡ଼ ଭାଇ ଘର, ଦେଢ଼ଶୁର ଘର, ସମସ୍ତଙ୍କ ଘରୁ ସେ ପଇସା ନେଇଯାଇଛି। ଦେବି, ଗ୍ରୁପ ଅଛି ଦେବି କହି ସମସ୍ତେ ଦେଇଛନ୍ତି। କ'ଣ ସେ କରୁଛି, କାହାକୁ ଦଉଛି, କିଛି ଜଣା ପଡୁନି। କହିଲ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛି ମାନେ? ତମେ ଜାଣିନ ମୁଁ କୁଆଡ଼େ ଆଇଛି? କୁଆଡ଼େ ଆଇଛୁ କହୁନୁ? ତତେ କହିଥିଲି ଘରକୁ ଆସିବୁନୁ, ପଦାରେ ପଦାରେ ଯା, ଫୋନରେ କଥା ହବ। ସେ ବର୍ତ୍ତମାନ ଏ କଥାଟା ଯଦି ସାହି ଲୋକ ଜାଣିବେ କି ସାହି ମାଇପେ ଜାଣିବେ, ମୋ ଇଜ୍ଜତ ରହିବ? ତୋଠୁ 10,000 ଟଙ୍କା ଆଣିନି ଯେ ତୋ କିଡନୀ ଯେମିତି ନେଇଯାଇଛି। ମୁଁ ତୋତେ ଟଙ୍କାଟା ଏଇନା ଦେଇପାରିବିନି, ମୁଁ ତୋତେ ଭଲରେ କହିଦେଉଛି। ଏକ ଟଙ୍କା ବି ତୋତେ ଦେଇପାରିବିନି। ହେଲା, 10,000 ଟଙ୍କା ମୁଁ ତୋଠୁ ଯୋଉ ଆଣିଲି, ତୋର ଯୋଉ ଅସୁବିଧା ପଡ଼ିଥିଲା, ତୋର ଯୋଉ ଝିଅ ପରୀକ୍ଷା ଦେବାକୁ ଥିଲା, ତୋ ତୋ ସ୍ୱାମୀ ସିନା ଏଇ 2 ଦିନ ହବ ଡିଭୋର୍ସ ଦେଇଛୁ, ତୋର ଯୋଉ ଆଗରୁ କୋର୍ଟ କଚେରୀ ବେଳେ ମୁଁ ପଇସା 2,000, 3,000 ତୋତେ ଦେଇନି, ପାମ୍ପଡ଼ ପଇସା ବା ତୁ ଖାଇଗଲୁ। ତମର ଯୋଉ ଏସ୍ଏଚଜି ଗ୍ରୁପ ମୁଁ ଜାଣିନି। ହଇଲ ହଇ, ଇଏ ଲକଡାଉନଟା ଖାଲି ହେଇଗଲା ବୋଲି ମୁଁ ଟିକେ ଦବିଗଲି, ନହେଲେ ତୁ ମତେ ଜାଣିନଥାନ୍ତୁ। ସ୍କୁଟି ଗୋଟା କିଣିଥାନ୍ତି ଏଇ ମାସରେ ଭାବିଥିଲି। ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କାଇଁ, ମୁଁ କଣଟା କହିଲି କି? ମୁହଁ ସମ୍ଭାଳିବି କଣ କଥାଟା କରିବି? କଣ? କଣ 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 ହବ? 10,000 ଟଙ୍କା ତୋଠୁ ଯୋଉ ଆଣିନି ଯେ ମୁଁ ତ କିଡନୀ ଯେମିତି ନେଇ ଆଇଲି। ବେଶୀ କଥାବାର୍ତ୍ତା ତୁ କରୁଛୁ। ତମେ ଜବାବ କଣ ଦଉଛ ମତେ? ଏ, ତୁମେ ରୁହ, କୁନି ହାଡ ରହିବ, କୁନି ହାଡ ରହିବ। କଣ କଣ କହୁଥିଲ? ବେଶୀ ତଣ୍ଟି କିଛି ଧରି, ତ ତଣ୍ଟି ଚିପି ଧରି କଥା। କାଇଁ ସେମିତି ହଉଛ? କାଇଁ ସେମିତି ହଉଛୁ? ପଇସା ମାଗିବାକୁ ଘରକୁ ପଳେଇ ଆସିବ। ଆସିବ କଣ ହେଇଛି? ଆସିବ ପଇସା ମାଗିବାକୁ, ଏମିତି ତୋର ପଇସା। ଭାଇନା, ଟିକେ ସମ୍ଭାଳ ତମ ସ୍ତ୍ରୀକୁ। ମୁଁ ତ ତାକୁ କେତେ ବୁଝେଇବି କହୁନ? ଏଇ ଲକଡାଉନ ହେଇଗଲା ବୋଲି ସେ ଦେଇପାରିନି। ମୁଁ ହେଇ ସୁନା ଚେନ୍ଟା ନିଅ, ତମେ ବିକି ଦେଇକିରି ତମ ପଇସା ପାଇଯିବ। ଭଗବାନ, ମୋ ସୁନା ଚେନ ଏଇଟା ମୋ ମୋ ବୋପା ଦେଇଥିଲା। ଏ ବୋପା କଣ ଦେଇଥିଲା? ତୁମେ ରୁହ, ତୁମେ କହୁଛ, ରୁହ, ଆଜି ତାକୁ ମୁଁ ସଫା କରିଦେବି। ରୁହ ଟିକେ, ଚେନ୍ ନବନି କଣ ପଇସା ଆସି ଘରେ ମାଗୁଛି? ତମ ତମ ସ୍ତ୍ରୀ ତାକୁ ଚେନ ଦେଇ। ମୋ ସ୍ତ୍ରୀ ନହେଲେ ସିଏ ମୋର ଗୋଟେ ସାନ ଭଉଣୀ। ଡାଫଣ ମୁଇଁ। ଡାଫଣ ମୁଇଁ? ତମ ମୁହଁଟା ତ କୋଦାଳ। ସେଇଥିପାଇଁ ସ୍ୱାମୀ ତାକୁ ଛାଡ଼ିଲା, ସେଇଥିପାଇଁ ଡାଫଣ ମୁଇଁ, ସେଇଥିପାଇଁ ସେଇଥିପାଇଁ କାଇଁ, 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 କାଇଁ? ସେଇଥିପାଇଁ ତା ସ୍ୱାମୀ ତାକୁ ଛାଡ଼ିଲା, ସେଇଥିପାଇଁ। ତମ ସ୍ୱାମୀ ତମକୁ କେବେଠୁ ଛାଡ଼ନ୍ତାନି। ମୁଁ ସେତିକି ସରଳ ଲୋକ ବୋଲିକି ଧୈର୍ଯ୍ୟ ଧରିକି ରହିଛି, ହେଲା। ତମେ ମୋ ରୂପ ଦେଖିନ। ମୁଁ ତମ ରୂପ ଦେଖିନି ଏଁ? ନା ତମେ ମୋ ରୂପ ଦେଖିନି? କଞ୍ଚା ଖାଇଯିବି। ଏଇଟା ମୁଁ ଡେରି କରିଦେଲି ବୋଲି ଆଜି କଥାଟା ଏଯାକେ ଗଲା। ଏଇଟା ଆରମ୍ଭରୁ ହବାର ଥିଲା। ଏଇଠି ଆସୁନା ଖାଇବ। କୁନି, ତୁ ବ୍ୟସ୍ତ ହନା, ମୁଁ ତ ପଇସା ଦେଇ ଦଉଛି। କୁନି ପଇସା ମୁଁ ବୁଝିବି। ଆଜିଠାରୁ ତମେ ଘରେ ରହିବ, ବାହାରକୁ ଯିବନି। ଯଦି ସରକାରଙ୍କ ପଇସା ଆଣିକି ଠିକରେ କାମରେ ନ ଲଗେଇ ପାରିବ, ଏତେ ଦୁର୍ନାମ କାହିଁ କରିବ? ଏତେ ବଦନାମ କାହିଁକି ହବ? ବାହାର ଲୋକ ଆସି ଘରେ ପଶିକି ତମର ଉଗ୍ର ରୂପ ଦେଖିବେ। ସେସବୁ ଚୁଟି ମୁକୁଳା କରିକି ସ୍ୱାମୀକି ଧମକଉଛ। ସରକାର ତମକୁ ଏଇଥିପାଇଁ ପଇସା ଦେଇଥିଲେ? ଚାଲ ଘରକୁ। ପ୍ରକୃତରେ ସ୍ତ୍ରୀଟା ସ୍ତ୍ରୀ ହିସାବରେ